ହାଇ ଫ୍ରେଣ୍ଡସ୍, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫୁଡ଼ିଜ୍ କେଉଁଝରରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା ଏବଂ ଏନ୍ଜୟ କରିବା। ମୁଁ ବର୍ତ୍ତମାନ ମାଛ ଗୁଡ଼ାକୁ ଲୁଣ ଆଉ ହଳଦୀ ପକାଇକି ବର୍ତ୍ତମାନ ମାଛ ପୁରା ଛଣା ହେଇକି ରେଡ଼ି ହେଇଗଲାଣି। ପ୍ରାୟତଃ ସବୁ ମାଛ ସରିଗଲାଣି, ସବୁ ସରିଗଲାଣି। ଆଉ ବର୍ତ୍ତମାନ ମସଲା କଷିକି ପାଣି ପକାଇ ଦେଇଛୁ, ତା ଦେହରେ ଆଳୁ ବି ଦେଇଛୁ, ତା ଦେହରେ ମସଲା କଷିକି ଫ୍ରେଶ୍ କରିକି ରେଡ଼ି କଲିଣି। ବର୍ତ୍ତମାନ ଆମର ମାଛ କରି ରେଡ଼ି, ଦେଖିବା ବିକ୍ରମ ଭାଇ ଆମର ଖାଉଛନ୍ତି, ତାର ରିଭ୍ୟୁ କ'ଣ ଦେବା, କେମିତି କ'ଣ ହେଇଛି। ଭାଇ ଆମର ରିଭ୍ୟୁ ଦେଇଦେଇଛନ୍ତି, ବହୁତ ପସନ୍ଦ କରିଛନ୍ତି ମାଛ କରିକି, ଦେଖିବା ମୁଁ ଖାଇକି ଟେଷ୍ଟ କରୁଛି।